ହ୍ୟାଲୋ ବ୍ରୋ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆଜି ଶୁଭାରମ୍ଭ ହେଉଅଛି ମୟୂରଭଞ୍ଜ ଜିଲ୍ଲା ଷ୍ଟାଡ଼ିୟମ୍ ପଡ଼ିଆଠାରେ, ବାରିପଦା ଛଉପଡ଼ିଆ ନିକଟ ଷ୍ଟାଡ଼ିୟମ୍ ପାଖରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ରେ ଏହି ଆୟୋଜନ କରାଯାଉଅଛି, ଯେଉଁଥିରେ କି ବରିଷ୍ଠ ନାଗରିକ ମାନଙ୍କ ପାଇଁ ରହିବା ବସିବା ପାଇଁ ସୁବିଧା ରହିଅଛି ଏବଂ ତାଙ୍କ ସହିତ ଖାଇବା ପିଇବାର, ଦିନରେ ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏଠାରୁ ଲଞ୍ଚ କରି ସାରିଲା ପରେ ସେମାନେ ରେଷ୍ଟ କିଛି ସମୟ ନେବେ। ରେଷ୍ଟ ନେଇ ସାରିଲା ପରେ ତାଙ୍କର ଟାଇମ୍ ଅନୁଯାୟୀ, ଯେଉଁ ଟାଇମ୍ ନିର୍ଦ୍ଧାରିତ କରାଯାଇଅଛି, ସେଇ ଟାଇମ୍ ଅନୁଯାୟୀ ତାଙ୍କୁ ଆଣି ବାରିପଦାରୁ ବାଲେଶ୍ୱର ଯାଏ ବାଇ ବସ୍ରେ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ନେଇକି ପହଞ୍ଚିବାର ଅଛି, ଯେଉଁଥିରେ କି ମୟୂରଭଞ୍ଜ ପ୍ରଶାସନ ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ ତରଫରୁ ଆୟୋଜନ କରାଯାଇଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବସ୍ ଗୁଡ଼ିକ ରହିଛି, ତାଙ୍କ ପାଇଁ ଉପଲବ୍ଧ କରାଯାଇଅଛି। ଏଇ ବସ୍ ସାହାଯ୍ୟରେ ତାଙ୍କୁ ନେଇକି ବାଲେଶ୍ୱର ଷ୍ଟେସନରେ ପହଞ୍ଚାଯିବ। ଦେଖନ୍ତୁ, ବସ୍ ଗୁଡ଼ିକ କେମିତି ସାଜସଜ୍ଜା କରାଯାଇଅଛି। ଫୁଲ ଦ୍ୱାରା ସାଜସଜ୍ଜା ହେଇଅଛି। ପ୍ଲସ୍ ଏଥିରେ ପାଞ୍ଚଟି ବସ୍ ଯାଉଅଛି। ସବୁ ବସ୍କୁ ରିଜର୍ଭେସନ୍ ନିଆଯାଇଅଛି, ଯେଉଁଟାକି ଆମର ମୟୂରଭଞ୍ଜ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଇଏ ହେଉଛି ଫ୍ରି ଅଫ୍ କଷ୍ଟରେ। 60 ବର୍ଷରୁ ତଦୁର୍ଦ୍ଧ୍ୱର ଯେତିକି ବୃଦ୍ଧ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନେଇକି ଯାଉଅଛନ୍ତି ବୁଲିବା ପାଇଁ, ଯେଉଁଟାକି ଆପଣଙ୍କର ମଦୁରାଇ ଏବଂ ରାମେଶ୍ୱରମକୁ ତୀର୍ଥ କରାଯାଉଅଛି। ବାରିପଦାରୁ ବାଲେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ବସ୍ରେ ନିଆଯାଉଛି। ବାଲେଶ୍ୱରରୁ ରିଜର୍ଭେସନ୍ ଟ୍ରେନ୍ ଯୋଗେ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱରମ ପ୍ରଥମ ପହଞ୍ଚିବେ। ରାମେଶ୍ୱରମ ବୁଲି ସାରିଲା ପରେ ଆପଣଙ୍କର ମଦୁରାଇ ପହଞ୍ଚିବେ। ମଦୁରାଇ ବୁଲି ସାରିଲା ପରେ ପୁଣି ରିଟର୍ଣ୍ଣ ବ୍ୟାକ୍ କରିବେ ଆପଣଙ୍କ ବାଲେଶ୍ୱର। ବାଲେଶ୍ୱରରୁ ପୁଣି ସ୍ୱତନ୍ତ୍ର ବସ୍ ଯୋଗେ ବାରିପଦାକୁ ଆଣିକି ତାଙ୍କୁ ଛଡ଼ାଯିବ। ଇଏ ହେଉଛି ଆମର ମୟୂରଭଞ୍ଜ ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ ତରଫରୁ ଆୟୋଜନ। ଏଥିରେ କଲେକ୍ଟର ମଧ୍ୟ ସମ୍ପୃକ୍ତ ରହିଅଛନ୍ତି। ଭାଇମାନେ, ଭାଇ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।